ଆଜି ଶପଥ ନେବେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ। ସମ୍ଭାବ୍ୟ ତାଲିକାରେ 13 କ୍ୟାବିନେଟ୍ ଓ 8 ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ବିବାଦୀୟ ନେତାଙ୍କ ସହ 11 ମନ୍ତ୍ରୀ। ଆଜି ବିଶ୍ୱ ପରିବେଶ ଦିବସ। ନୂଆଦିଲ୍ଲୀରେ ମୃତ୍ତିକା ସଂରକ୍ଷଣ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ବିଶ୍ୱସ୍ତରୀୟ ଏହି ଆନ୍ଦୋଳନର ଲକ୍ଷ୍ୟ ମୃତ୍ତିକା ରକ୍ଷା ନେଇ ସଚେତନତା ସୃଷ୍ଟି। ସନ୍ଧ୍ୟାରେ ଲାଇଫ୍ଷ୍ଟାଇଲ୍ ଫର୍ ଦି ଏନ୍ଭାରମେଣ୍ଟର ଶୁଭାରମ୍ଭ କରିବେ ମୋଦି। ସରିଲା ଦେବ ବିବାହ ଯୋଗମାୟା। ମା ପାର୍ବତୀଙ୍କ ହାତ ଚିହ୍ନିଲେ ଦେବଦେବ ମହାଦେବ। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଭକ୍ତ ସେବାୟତଙ୍କ ଗହଣରେ ବିବାହ କାର୍ଯ୍ୟ ସମ୍ପନ୍ନ। ଆଜି ଯୁଗଳ ବେଶରେ ଦର୍ଶନ ଦେବେ ହର ପାର୍ବତୀ। ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟେସନରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ବିଭିନ୍ନ ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସନ୍ଧ୍ୟାରେ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ଶୀତଳଷଷ୍ଠୀ ଯାତ୍ରାରେ ହେବେ ସାମିଲ। ଏବଂ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ଜନଜୀବନ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ତାତି। 45 ଡିଗ୍ରୀ ତାପମାତ୍ରା ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଆଗାମୀ 5 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ।